କୋଳରେ ଛୁଆ କର୍ତ୍ତବ୍ୟ କରୁଛି ମା, ସୌମ୍ୟା ସେବାର ସାକ୍ଷାତ ଦେବୀ, କର୍ମ ହିଁ ଭଗବାନ, ଏକଥା ଆମେ ସମସ୍ତେ ମୁହଁରେ କହିଥାଉ। ହେଲେ କେମିତି କିଛି ବାହାନା କରି ବାରମ୍ବାର ନିଜ ମୁଣ୍ଡ ଉପରେ ଥିବା ଦାୟିତ୍ୱକୁ ହଟାଇବାକୁ ଚେଷ୍ଟା କରିଥାଉ। ସେ ନିଜର କର୍ମସ୍ଥଳୀ ହେଉ କି ଘରର କୌଣସି ଦାୟିତ୍ୱ ହେଉ, କିଛି ତ ବାହାନା କରି ଆମେ ଏଥିରୁ ମୁକୁଳିବାକୁ ଚେଷ୍ଟା କରିଥାଉ। ହେଲେ ଆମେ ଏବେ ଆପଣଙ୍କୁ ଯାହାଙ୍କ ବାବଦରେ କହିବାକୁ ଯାଉଛୁ, ସେ ଜଣେ ଏମିତି କର୍ମଚାରୀ ଯେ ନିଜର 14 ଦିନର ପିଲାକୁ ଧରି କାମରେ ଯୋଗ ଦେଇଛନ୍ତି। ଆମେ କହୁଛୁ ମୋଦିନଗର ଉପବିଭାଗର ମାଜିଷ୍ଟ୍ରେଟ ସୌମ୍ୟା ପାଣ୍ଡେଙ୍କ କଥା, ଯିଏକି ପିଲା ଜନ୍ମ କରିବାର 15 ଦିନ ମଧ୍ୟରେ ଶିଶୁଟିକୁ ଧରି କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏନେଇ ସେ ଏକ ଫଟୋ ସୋସିଆଲ ମିଡିଆରେ ଛାଡ଼ିଛନ୍ତି, ଯାହାକି ଏବେ ବେଶ ଭାଇରାଲ ହେବାରେ ଲାଗିଛି। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସୌମ୍ୟା କହିଛନ୍ତି କି ମୁଁ ସାଧାରଣ ଲୋକଙ୍କର ଟଙ୍କାରେ ଦରମା ନେଉଥିବା ଜଣେ କର୍ମଚାରୀ, ତେଣୁ ମୋତେ ମୋ କାର୍ଯ୍ୟ ସୁଚାରୁ ରୂପେ କରିବାକୁ ପଡ଼ିବ। କୋଭିଡ ମହାମାରୀ ପାଇଁ ସରକାର ତାଙ୍କୁ ଗାଜିଆବାଦର ନୋଡାଲ ଅଧିକାରୀ ଭାବେ ଦାୟିତ୍ୱ ଦେଇଛନ୍ତି, ତେଣୁ ଏଭଳି ମହାମାରୀ ସମୟରେ ନିଜ ପ୍ରତି ଯତ୍ନ ନେବାଠାରୁ ଲୋକଙ୍କ ସେବାକୁ ସେ ପ୍ରାଧାନ୍ୟ ଦେଇଛନ୍ତି। ଏହା ସହ ସେ କହିଛନ୍ତି କି ସମସ୍ତ ମହିଳାମାନଙ୍କୁ ପିଲା ଜନ୍ମ କରିବା ପରେ ସେମାନଙ୍କର ଯତ୍ନ ନେବାର ଶକ୍ତି ଭଗବାନ ଦେଇଛନ୍ତି। ଗ୍ରାମୀଣ ଭାରତର ମହିଳାମାନେ ଯେତେବେଳେ ପେଟରେ ପିଲା ରଖି ସମସ୍ତ କାର୍ଯ୍ୟ କରିପାରୁଛନ୍ତି, ତାହେଲେ ମୁଁ ପିଲା ଜନ୍ମ କରିବା ପରେ କାହିଁକି ନିଜର କାମ କରିପାରିବି ନାହିଁ ବୋଲି ସେ କହିଛନ୍ତି। ଏହା ସହ ସେ କହିଛନ୍ତି କି ଭଗବାନଙ୍କ ଦୟାରୁ ସେ ଓ ତାଙ୍କର 15 ଦିନର ଶିଶୁକନ୍ୟା ସମ୍ପୂର୍ଣ୍ଣ ସୁସ୍ଥ ରହିଛନ୍ତି। ଲୋକମାନେ କରୋନା ମହାମାରୀ ସହ ଲଢ଼ୁଥିବା ବେଳେ ସେ କେମିତି ନିଜର କର୍ତ୍ତବ୍ୟରୁ ହଟିଯିବେ ବୋଲି କହିଥିଲେ। ଏଥିରେ ତାଙ୍କ ପରିବାରର ପୂର୍ଣ୍ଣ ସମର୍ଥନ ରହିଥିବା ସେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଅନ୍ୟପଟେ ପିଲା ଜନ୍ମଠାରୁ 15 ଦିନ ଯାଏଁ କର୍ମକ୍ଷେତ୍ରରେ ଲୋକ ଓ ସହକର୍ମୀମାନେ ଯେଭଳି ତାଙ୍କୁ ସହଯୋଗ କଲେ ଓ ତାଙ୍କର ଅନୁପସ୍ଥିତିରେ ତାଙ୍କ ଦାୟିତ୍ୱ ତୁଲାଇଲେ, ସେ ନେଇ ସେମାନେ ଧନ୍ୟବାଦର ପାତ୍ର ବୋଲି ସେ କହିଛନ୍ତି। ଏଭଳି ଦାୟିତ୍ୱବୋଧତା ଥିବା ଜଣେ ସରକାରୀ କର୍ମଚାରୀ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ।